ଏଜୁକେଟେଡ଼ ଲୋକ ଆସନ୍ତୁ। ମୋର ଭୋଟରମାନଙ୍କୁ ରିକ୍ୱେଷ୍ଟ, ତମେ ଯେବେ ଭୋଟ ଏଜୁକେଟେଡ଼ ଲୋକଙ୍କୁ ଭୋଟ ଦେବା ଆରମ୍ଭ କରିବ, ସେବେଠୁ ଏଜୁକେଟେଡ଼ ଲୋକଙ୍କ ଡର ଛାଡ଼ିଯିବ ଯେ ନାଇଁ, ମୁଁ ପଲିଟିକ୍ସ କି ଆସିବି। ସେ ଡରିକିରି ଆସୁନାହାନ୍ତି। କାହିଁକି? ଠିକ୍ ଲୋକ ଭୋଟ ଦେଉନାହାନ୍ତି। ଆମ ଏଜୁକେଟେଡ଼ ଲୋକ ଘରେ ବସି ପଡ଼ୁଛନ୍ତି। ମୁଁ ହିସାବ କରିକି କହୁଥିଲି ଗୋଟେ ମିଡ଼ିଆରେ, ଆମ ବଜେଟ୍ 2,30,000 କୋଟି, ଆମର ଭୋଟର ଆରାଉଣ୍ଡ 2.5 କୋଟି ଖଣ୍ଡେ। ଡିଭାଇଡ଼ କଲେ ବର୍ଷକୁ ଲକ୍ଷେ ଟଙ୍କା ପଡ଼ୁଛି ଗୋଟେ ଭୋଟ। 5 ବର୍ଷକୁ ଗୋଟେ ଭୋଟର ଦାମ 5 ଲକ୍ଷ। ଯେଉଁମାନେ ଭୋଟ ଦେଉନାହାନ୍ତି, ଭାବ, 10 ଥର ଭାବ ଯେ 5 ଲକ୍ଷ ଟଙ୍କାଟା ୱେଷ୍ଟ କରୁଛ ତମେ। ଆଉ ଯେଉଁମାନେ ଖରାପରେ ଭୋଟଟା ଦେଉଛନ୍ତି, ଟଙ୍କା 2000, 3000, 500ରେ ବି ଲୋକ ଗୋଟେ ନିପ୍ ବୋଟଲରେ ଭୋଟ ଦେଇ ଦେଉଛନ୍ତି। ତମ ପଇସା ତକ ମାରା ହବ। ସେ 5 ଲକ୍ଷ ଯୋଉଟା ତମ ପାଇଁ ଲାଗିଥାନ୍ତା, ତମ ପାଇଁ ୟୁଟିଲାଇଜ ହେଇଥାନ୍ତା, ତାକୁ କରପସନ ଖାଇଯିବ, ତାକୁ କୁଜି ନେତା ଖାଇଯିବେ, ତାକୁ ନେତା ଖାଇଯିବେ, ତାକୁ ଅଫିସର ଖାଇଯିବେ। କାହିଁକି ଆମର ଏଠି ଆଉ ପୁଲିସ ଆଉ ପୁଲିସ ଭଳିଆ ନାହିଁ। ଏଇ ପୁରା ମାନେ ଆଖି ମୁଜିଦେଲା ଭଳିଆ ହେଇଯାଇଛନ୍ତି। ତ ସେଇଟାକୁ ଭାବ ଯେ 5 ଲକ୍ଷ ଟଙ୍କା ଆମ ଗୋଟେ ଭୋଟର ଦାମ। ଆମେ ଭୋଟଟା ଯେତେ ଯାହା ହଇରାଣ ହଉ ପଛେ ଆମେ ଦବା ଆଉ ଠିକ୍ ଲୋକକୁ ଦବା। ପାର୍ଟି ଆଉ ବେସିକାଲି ପାର୍ଟି ଏତେ ଫିଲିଂ ହେଇଗଲାଣି ଓଡ଼ିଶାରେ। ଆଜ୍ଞା, ପାର୍ଟି ଛାଡ଼ନ୍ତୁ, ଠିକ୍ ଲୋକକୁ ଭୋଟ ଦିଅନ୍ତୁ। ଯେଉଁ କ୍ଷେତ୍ରରେ ଆପଣ ଲାଗିଲା କି ଏଇ ଲୋକଟା ବେଟର, ଆପଣ ତା ସାଙ୍ଗେ କଥା ହେଇ, ତା ବିଷୟରେ ଇଣ୍ଟରନେଟରେ ଦେଖି, ତା ବିଷୟରେ ପଢ଼ି ଚଏସ୍ କରନ୍ତୁ। ଆଉ ଲୋକଙ୍କୁ ବି ଶିଖାନ୍ତୁ ଯେ ଠିକ୍ ଲୋକକୁ ଭୋଟ ଦିଅନ୍ତୁ। ସେଇଟା ହବ ଆକ୍ଚୁଆଲ ଦିୱାଲି। ଯେମିତି ବାଣ ଫୁଟିଲା ଭଳିଆ ଖରାପ ଲୋକଙ୍କୁ ଫୁଟେଇ ଦିଆଯାଉ। ଦିଟା ଜୟ ମାତା ଦି, ଲକ୍ଷ୍ମୀ ମାଙ୍କର ଜୟ ଆଉ କାଳୀ ମାଙ୍କର ଜୟ। ଆମର କଲଚର ଶିଖାଏ ଯେ ଆମେ ମା ମାନଙ୍କୁ କେମିତି ରେସପେକ୍ଟ ଦେବା, ମା ମାନଙ୍କର ଇନକମ୍ ବଢ଼ୁ, ମା ମାନେ ପାୱାରଫୁଲ୍ ହୁଅନ୍ତୁ। ଆଉ କାଳୀ ମା ଭଳିଆ ତାଙ୍କୁ ଯିଏ ହଇରାଣ କରୁଛନ୍ତି, ତାଙ୍କର ନାଶ କରନ୍ତୁ। କରପସନ୍ ବନ୍ଦ କରି ଲୋକଙ୍କର ଯେମିତି ରିଏଲ୍ ସେବା ହଉ, ସେଇଟା ହଉ। ଆଉ ଦିୱାଲି କି ଯେମିତି ପ୍ରଣ ନିଅ ଯେ ନାଇଁ, ମୁଁ ଆଉ କରପସନ୍ କରିବିନି, ମୁଁ ଆଜିଠୁ ପିଓର ସେବା କରିବି। ଏଇ ସବୁ ମେସେଜ ରହିବ। ବା ଲୋକମାନେ ଆପଣଙ୍କର ସାଇକେଲରେ ବୁଲିବାର ଅନ୍ଦାଜକୁ ବହୁତ ପସନ୍ଦ କରୁଛନ୍ତି। ତାକୁ ନେଇ କ'ଣ କହିବେ? ନିର୍ବାଚନୀ ପ୍ରସ୍ତୁତି କେତେ ଗଲାଣି? ସାଇକେଲ ବୁଲିରେ କ'ଣ ଗୁଡ଼ାଏ ଫାଇଦା। ଏକ ତ ମୋର ନିଜର ଫିଟନେସ୍, ଦୁଇ ଲୋକଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିଯିବ। କିଛି ଭାୟା ମିଡ଼ିଆ ଦରକାର ନାହିଁ। କ'ଣ ଅସୁବିଧା ନିଜେ ଫେସ୍ କରିବ, ନିଜେ ଦେଖିବ ନିଜେ। ତ ଯୋଉ ଲିଡର ଆଗରୁ ଥିଲେ, ମହାତ୍ମା କାହିଁ ଏତେ କାହିଁ ଚାଲୁଥିଲେ? କାହିଁ ଲୋକଙ୍କୁ ପାଖରେ ରହି, ଲୋକଙ୍କ ସାଙ୍ଗରେ। ଧର ଏବେ ରାହୁଲ ଗାନ୍ଧୀ ଚାଲିଲେ ଏତେ ବାଟ। ଆଉ ସେ ମେଗାଲୋମାନିଆ, ବଡ଼ ରଥ, ଫୁଲ ସଜା ହେଇଥିବ 50 କିଲୋମିଟର, 10,000 20,000 ଗାଡ଼ି ଯାଉଥିବ ଆଗରେ, ସେ ଯୁଗ ଯେମିତି ଚେଞ୍ଜ ହଉ।